ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଲିପ୍ସା ମହାନ୍ତି। ଆଜି ଆମେ ଜାଣିବା ପିତୃଦୋଷର ଲକ୍ଷଣ ଓ ତା ପ୍ରତିକାର ବିଷୟରେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପିତୃଦୋଷର ଲକ୍ଷଣ ହେଲା ଆପଣଙ୍କ ଗୃହରେ କୌଣସି ମାଙ୍ଗଳିକ କର୍ମ ନ ହେବା, ବଂଶ ବୃଦ୍ଧି ନ କରିବା, ପିଲାମାନେ ସେ ଘରୁ କେବେ କେହି ମଣିଷ ହେଇକି ବାହାରିବେନି, ସବୁଦିନେ ଗୃହରେ ଅସନ୍ତୁଷ୍ଟ ଲାଗି ରହିବା, କାହାର କାହା ସହିତ କେବେ ବି ପଡ଼ିନଥାଏ, ପିତା ମାତାଙ୍କ ସହିତ ପଡ଼ିନଥାଏ, ଭାଇ ଭଉଣୀ ସହିତ ପଡ଼ିନଥାଏ, କେହି କାହା ସହିତ କାହାର ପଡ଼ିନଥାଏ। ଖାଦ୍ୟ ଖାଇଲା ସମୟରେ ଖାଦ୍ୟରୁ ଚୁଟି ବାହାରିବା, ସବୁଦିନେ ଝଗଡ଼ା ଝାଟି ଘରେ ହେବା, କୌଣସି ମାଙ୍ଗଳିକ କାର୍ଯ୍ୟ ନ ହେବା, ବିବାହ ବ୍ରତ ଆଦି ସବୁ କାର୍ଯ୍ୟ। ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି କିନ୍ତୁ କୌଣସି ବ୍ରତ କରୁଛନ୍ତି କିନ୍ତୁ କୌଣସି ପ୍ରକାର ସଫଳ ନ ହେବା, ତାହେଲେ ଆପଣ ଜାଣିଯାଆନ୍ତୁ ଯେ ପିତୃଦୋଷ ଲାଗି ରହିଛି। ତାର ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ? ଘରେ ସବୁଦିନେ ଶ୍ରୀମଦ୍ ଭାଗବତ ଗୀତା ପାଠ କରନ୍ତୁ, ଗୋମାତାଙ୍କର ସବୁଦିନେ ସେବା କରନ୍ତୁ, କିଛି ଚାରା ଖୁଆଇବାକୁ ଦେଇପାରିବେ। ପିତୃପକ୍ଷରେ ଆପଣ ପିତୃଙ୍କ ନିମିତ୍ତ କିଛି ପିଣ୍ଡ ଦାନ କରନ୍ତୁ, ବ୍ରାହ୍ମଣଙ୍କୁ ଭୋଜନ କରାଇବେ, ଗୀତା ଭାଗବତ ସବୁଦିନ ପାଠ କରିବେ। ଭଲ କର୍ମ କରିବା ଦ୍ୱାରା ପିତୃଲୋକ ଶାନ୍ତି ହେଇଥାନ୍ତି। ଯଦି ପିତୃଦୋଷ ଲାଗି ରହୁଛି, ତାହେଲେ ଆପଣ ଆପଣଙ୍କ ଜୀବନ କାଳ ମଧ୍ୟରେ ଗୋଟେ ଓସ୍ତ ଗଛଟି ପୋତନ୍ତୁ। ଓସ୍ତ ଗଛ ପୋତିକି ଆପଣ ତାର ଛୋଟରୁ ଯେମିତି ଛୋଟ ପିଲାଙ୍କୁ ଯେମିତି ସେବା ଯତ୍ନ ହେଇଥାଏ, ଓସ୍ତ ଗଛର ମଧ୍ୟ ସେ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଆପଣ ଟିକେ ତାର ସେବା ଯତ୍ନ କରନ୍ତୁ, ଦୀପ ଧୂପ ଦିଅନ୍ତୁ। ପ୍ରତ୍ୟେକ ଅମାବାସ୍ୟାରେ ଗୋଟେ କଳସରେ ଜଳ, ଗୁଡ଼, କଳା ରାଶି ଓସ୍ତ ଗଛ ମୂଳରେ ଢାଳନ୍ତୁ, ଯାଉ କରିକି ଦିଅନ୍ତୁ। ତାହେଲେ ଆପଣଙ୍କ ପିତୃପକ୍ଷ ଲୋକ ବହୁତ ସନ୍ତୁଷ୍ଟ ହେଇଥାନ୍ତି। ଏତିକି କହି ରହୁଛି, ଧନ୍ୟବାଦ।